ଫୋନ ମନା କୌଣସି ଛାତ୍ରୀ କଲେଜକୁ ଆଣିପାରିବେନି ସ୍ମାର୍ଟଫୋନ କେବଳ କିପ୍ୟାଡ ଫୋନ ଆଣିବାକୁ ଅନୁମତି ବ୍ରହ୍ମପୁର ମହାମାୟୀ ମହିଳା ମହାବିଦ୍ୟାଳୟରେ ଜାରି ହେଲା ନୂଆ ନିୟମ ରାଜ୍ୟର ପ୍ରଥମ କଲେଜ ଭାବେ ସ୍ମାର୍ଟଫୋନ ବ୍ୟବହାର ଉପରେ ଲାଗିଲା ବ୍ୟାନ୍ କଲେଜ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତିକୁ ନେଇ କ୍ୟାମ୍ପସରେ ଅଶାନ୍ତି ସ୍ମାର୍ଟ ମୋବାଇଲ ଆଣିଲେ କଲେଜ ପ୍ରବେଶ କରିପାରିବେନି ବ୍ରହ୍ମପୁର ମହାମାୟୀ ମହିଳା ମହାବିଦ୍ୟାଳୟର ଛାତ୍ରୀ ଖୋଦ କଲେଜ ଅଧ୍ୟକ୍ଷ କଲେଜ ବାହାରେ ଏହାର ତଦାରଖ କରୁଛନ୍ତି କଲେଜରେ ଛାତ୍ରୀମାନେ ମୋବାଇଲ ଧରି ବାହାରେ ବସି ଗପିବା ରିଲ୍ କରିବା ଭଳି ଅଭିଯୋଗ ହେଉଛି ଏଭଳିକି କ୍ଲାସକୁ ଯାଉନାହାନ୍ତି ଛାତ୍ରୀମାନେ ଫଳରେ ଆଟେଣ୍ଡାନ୍ସ କମ୍ ରହୁଛି ଏହାସହ ରେଜଲ୍ଟ ଓ ଶୈକ୍ଷିକ ପରିବେଶ ବଜାୟ ରଖିବାକୁ ଏଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି ଅଧ୍ୟକ୍ଷ ଜୁଲାଇ 30 ତାରିଖରୁ ଏଭଳି ନିୟମ କରାଯାଇଛି ଷ୍ଟୁଡେଣ୍ଟ ମାନଙ୍କର କ୍ଲାସ ଆଟେଣ୍ଡାନ୍ସ ବଢ଼ାଇବା ପାଇଁ ଆଉ କ୍ୟାମ୍ପସରେ ଇଏ ସୋସିଆଲ ମିଡ଼ିଆ ଇଏ ଡିଫରେଣ୍ଟ ସବୁବେଳେ ପିଲାମାନେ ବିଜି ୱିଥ୍ ଦିଜ୍ ଫୋନ୍ସ କ୍ଲାସକୁ ଆସୁନାହାନ୍ତି କ୍ୟାମ୍ପସରେ ଏପଟେ ସେପଟେ ବୁଲିକରି କରିଡ଼ର ଏଇଠି ସେଠି ବୁଲିବାର ହେବାରୁ ସେସବୁ କଣ୍ଟ୍ରୋଲ କରିବା ପାଇଁ କ୍ଲାସ ଆଟେଣ୍ଡାନ୍ସ ବଢ଼ାଇବା ପାଇଁ ଆମେ ଏ ଷ୍ଟେପ୍ ନିଆଗଲୁ ସେଇଟା ଏ ଷ୍ଟେପ୍ ନେଲା ପରେ ସବୁ ଫୁଲ୍ ଫ୍ଲାଟ୍ ଯେଉଁ କ୍ଲାସ ଏବେ ଚାଲିଛି ସେପଟେ ଏଭଳି ତୋଗ୍ଲକି ନିୟମକୁ ବିରୋଧ କରିଛନ୍ତି କଲେଜର ସମସ୍ତ ଛାତ୍ରୀ କୌଣସି କଲେଜରେ ଏଭଳି ନିୟମ ନଥିବା ବେଳେ କାହିଁକି ମହାମାୟୀ ମହିଳା ମହାବିଦ୍ୟାଳୟରେ ଏଭଳି ନିୟମ ବୋଲି ପ୍ରଶ୍ନ କରିଛନ୍ତି ଯେଉଁ ଛାତ୍ରୀମାନେ ସ୍ମାର୍ଟ ମୋବାଇଲରେ ଦୁରୁପଯୋଗ କରୁଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଏପଟେ ନିୟମ ଖୁବ୍ ଶୀଘ୍ର ବଦଳା ନଗଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଲକର ସିଷ୍ଟମ ଆମ କଲେଜରେ ହେବ ବୋଲି ଆମର ଦାବି ଥିଲା ଯଦି ଏଇଟା କରୁନାହାନ୍ତି ତ କଲେଜ କଲେଜରେ ଫୋନ୍ ଆଲାଉ ହଉ କ୍ଲାସରୁମ୍କୁ ଆଲାଉ ନ ହଉ ଫୋନ୍ ସୁଇଚ୍ ଅଫ୍ କରିକି ନେବୁ କି ଆମେ ଫ୍ଲାଇଟ୍ ମୋଡ଼୍ରେ କରିକି ନେବୁ ଯଦି ଫୋନ୍ ଓପେନ୍ କରିଲୁ ଆପଣ ସି ସି କ୍ୟାମେରା କି କେଉଁ ବି ଫାକଲ୍ଟି କଲେଜର ଯଦି ଦେଖିଲେ ଆମକୁ ଯେଉଁ ଜାଗାରେ ବି ସେମାନେ ଯାହା ବି ଆକ୍ସନ୍ ନେବେ ପିଲା ତାହା ମାନିବାକୁ ବାଧ୍ୟ ଆମର ଦାବି ଥିଲା ଯେ ଆମର କ୍ଲାସରୁମ୍ରେ ଫୋନ୍ ଆଲାଉ ନ କଲେ ନାହିଁ ଆମେ ଆପଣ ଯାହା ଆମ ପ୍ରତି ରୁଲ୍ସ ଦେବେ ଆମେ ସେ ରୁଲ୍ସକୁ ପାଳିବୁ କିନ୍ତୁ ଆମକୁ କ୍ୟାମ୍ପସ୍ ଭିତରେ ଆମ ଫୋନ୍ ଆଲାଉ ଦରକାର ଆମର ବସ୍ ଏତିକି ହିଁ ଆମର ଦାବି ଆଗକୁ କଲେଜ କର୍ତ୍ତୃପକ୍ଷ ଏ ପଦକ୍ଷେପକୁ କେତେ ତ୍ୱରାନ୍ୱିତ କରୁଛନ୍ତି ତାହା ସମୟ ସାପେକ୍ଷ ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍